ଦେଖନ୍ତୁ, ଏ ଜଗନ୍ନାଥ ମନ୍ଦିର, ଯାହା ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ନାମରେ ପରିଚିତ। ଏ ମନ୍ଦିର ନିର୍ମାଣ ହୋଇଥିଲା ଏବଂ ପ୍ରତିଷ୍ଠା ହୋଇଥିଲା 1575 ମସିହାରେ, ଯେତେବେଳେ ମହାରାଜା ବୈଦ୍ୟନାଥ ଭଞ୍ଜ ରାଜ୍ୟ ଶାସନ କରୁଥିଲେ। ସେହି ସମୟରେ 1568 ମସିହାରେ ସିଏ ଯାଇଥିଲେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରଥାରୂଢ଼ ଅବସ୍ଥାରେ, କାରଣ ସେ ଶୁଣିଥିଲେ, "ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।" ରଥାରୂଢ଼ ଉପରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ କୁଆଡ଼େ ଜୀବକୁ ପୁନର୍ଜନ୍ମ ମିଳେ ନାହିଁ। ଏହି ଆଶାକୁ ଚରିତାର୍ଥ କରିବା ପାଇଁ ସିଏ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବାହାରିଥିଲେ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ। ସେତେବେଳେ ଆଜିକାଲି ପରି ଗାଡ଼ି ଘୋଡ଼ା ନଥିଲା, ପାଦରେ ଚାଲି ଚାଲି ଯିବାକୁ ପଡ଼ୁଥିଲା। ମହାରାଜା ବୈଦ୍ୟନାଥ ଭଞ୍ଜ ପାଦରେ ଚାଲି ଚାଲି ଯଜ୍ଞପୁର, ଯାଜପୁର, ବୈତରଣୀରେ ସ୍ନାନ, ବିରଜାଙ୍କୁ ଦର୍ଶନ କରି କରି ସେ ଯାଇକରି ପହଞ୍ଚିଲେ ପିପିଲିଠାରେ। ସେତେବେଳେ ଚାଲୁକ୍ୟ ବଂଶର ରାଜା ଗଜପତି ମୁକୁନ୍ଦ ଦେବ ରାଜ୍ୟ ଶାସନ କରୁଥାନ୍ତି, ଗଜପତି ଭାବରେ ଅଧିଷ୍ଠିତ ଥାନ୍ତି। ଠିକ୍ ସେହି ସମୟରେ ଏ ଯାଉଛନ୍ତି, ପିପିଲି ନିକଟରେ ସର୍ଦ୍ଦାର ବଳିୟାର ସିଂ, ବକ୍ସି ବଳିୟାର ସିଂ ସାକ୍ଷାତ ହେଲା ଏବଂ ବକ୍ସି ବଳିୟାର ସିଂ ଦେଖିଲେ ମହାରାଜା ଯେତେବେଳେ ଯାଉଛନ୍ତି, ତାଙ୍କୁ କହିଲେ, "ଆପଣ କୁଆଡ଼େ ଯାଉଛନ୍ତି?" ନା, "ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି।" ନା, "ଆପଣ ତ ଏଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ। ଆପଣ ଅଠରନଳା ନିକଟରେ ଅପେକ୍ଷା କରିବେ। ମହାରାଜାଙ୍କର ଅନୁମତି ଆଣିଲେ, ଗଜପତିଙ୍କର ଅନୁମତି ଆଣିଲେ, ତାପରେ ଯାଇ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ।" ଏ କଥା ଶୁଣି ସିଏ ଅଠରନଳା ନିକଟରେ ଅପେକ୍ଷା କଲେ ଏବଂ ବକ୍ସି ବଳିୟାର ସିଂ ଗଜପତି ମୁକୁନ୍ଦ ଦେବଙ୍କୁ ସାକ୍ଷାତ କରି ଭଞ୍ଜ ନରେଶ ବୈଦ୍ୟନାଥ ଭଞ୍ଜ ଆସୁଛନ୍ତି ବୋଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଣାଇଲେ। ସିଏ ସୂଚନା ଦେଲେ, ଠିକ୍ ଅଛି, ମହାରାଜା ବୈଦ୍ୟନାଥ ଭଞ୍ଜ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ଏକାକୀ ଜଣେ ସାଧାରଣ ଭକ୍ତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ରାଜମୁକୁଟ ପରିହାର କରି। ସେଇଠୁ ସେ ଚିନ୍ତା କଲେ, ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ନେଇକି ଯାଇଛନ୍ତି, ଏକାକୀ କିଭଳି ଭାବରେ ସ୍ୱାର୍ଥପର ହେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ? ସେ ଚିନ୍ତା କଲେ, ନା, ପ୍ରଜାନୁରଞ୍ଜକ ରାଜା ବୈଦ୍ୟନାଥ ଭଞ୍ଜ ପ୍ରଜାମାନଙ୍କୁ ପରିତ୍ୟାଗ କରି ଏକାକୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକଟ କଲେ ନାହିଁ। ସେ କହିଲେ, ନାହିଁ, ମୁଁ ଏଇଠି ଅପେକ୍ଷା କରିବି, ପ୍ରଭୁଙ୍କୁ ଚିନ୍ତା କରିବି। ବାସ୍ତବିକ ଭକ୍ତ ଭାବନ ଜଗନ୍ନାଥ, ଭକ୍ତର ମନ କଥା ସେ ଜାଣନ୍ତି। ଭକ୍ତ ଭାବନ ଜଗନ୍ନାଥକୁ ଚିନ୍ତା କଲେ, କହିଲେ, "ହେ ପତିତ ପାବନ, ହେ ଭାବଗ୍ରାହୀ, ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛି। କିଭଳି ଭାବରେ ଆପଣ ମୋତେ ଦର୍ଶନରୁ ବଞ୍ଚିତ କରୁଛନ୍ତି? ମୁଁ ଏଇଠି ଅଠରନଳା ନିକଟରେ ଅପେକ୍ଷା କରିଛି। ଯଦି ପ୍ରକୃତରେ ମୋର ଆପଣଙ୍କ ପ୍ରତି ଶ୍ରଦ୍ଧା ଥିବ, ଭକ୍ତି ଥିବ, ତାହେଲେ ନିଶ୍ଚିତ ଭାବରେ ଏଇଠି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି।" ବାସ୍ତବିକ ବିଶ୍ୱାସେ ମିଳଏ କୃଷ୍ଣ ତର୍କେ ବହୁ ଦୂର। ଏ ବିଶ୍ୱାସ ଯେତେବେଳେ ଗଜପତିଙ୍କ ହୃଦୟରେ ଦୃଢ଼ ହେଇଗଲା, ଭଗବାନ ଜଗନ୍ନାଥଙ୍କ ରତ୍ନ ସିଂହାସନ ଦୋହଲିଗଲା। ରାତ୍ରିର ମଧ୍ୟମ ପ୍ରହରରେ ଯେତେବେଳେ ଟିକେ ଟିକେ ନିଦ ଆସିଯାଇଛି ବୈଦ୍ୟନାଥ ଭଞ୍ଜଙ୍କୁ, ସେତେବେଳେ ଜଗନ୍ନାଥ ପଠେଇଲେ ବଡ଼ ଠାକୁର ବଳଭଦ୍ରଙ୍କୁ। କହିଲେ, "ବଳଭଦ୍ର, ତୁମେ ଯାଅ, ଭଞ୍ଜ ନରେଶ ଆସି ଅଠରନଳା ନିକଟରେ ଅପେକ୍ଷା କରିଛନ୍ତି। ତାଙ୍କୁ ଦର୍ଶନ ଦେଇ କୁହ ଯେ ସିଏ ତାଙ୍କ ରାଜ୍ୟକୁ ଫେରିଯାଆନ୍ତୁ ଏବଂ ରାଜ୍ୟରେ ମନ୍ଦିର ନିର୍ମାଣ କରିବେ। ଆମେ ନିଶ୍ଚିତ ଭାବରେ ସେ ମନ୍ଦିରରେ କିଛି ସମୟ ପାଇଁ ଉପସ୍ଥିତ ରହିବୁ ପ୍ରତିଦିନ।" ଯେତେବେଳେ ଏକଥା କହିଲେ, ବଡ଼ ଠାକୁର ବଳଭଦ୍ର ଆସିକରି ପହଞ୍ଚିଗଲେ। ଆଖିକୁ ସାମାନ୍ୟ ନିଦ ଆସିଯାଇଛି, ସ୍ୱପ୍ନରେ ଦେଖୁଛନ୍ତି ଯେ ପ୍ରଭୁ ଆସିଛନ୍ତି ବୋଲି। ହଠାତ୍ ତାଙ୍କର ନିଦ୍ରା ଭଙ୍ଗ ହେଇଗଲା। ଚାହିଁଦେଲେ ସିଏ, ଚାହିଁଦେଲା ବେଳକୁ ବଡ଼ ଠାକୁର ବଳଭଦ୍ର ଛିଡ଼ା ହେଇଛନ୍ତି। ଆহ, କେଡ଼େ ସୁନ୍ଦର ଧବଳ ସୁନ୍ଦର ମୂର୍ତ୍ତି! ତାଙ୍କୁ ଦେଖିକିରି କୃତକୃତ୍ୟ ହେଇଗଲେ, ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି, "ହେ ବଡ଼ ଠାକୁର ବଳଭଦ୍ର, ତୁମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।" ବଡ଼ ଠାକୁର ବଳଭଦ୍ର କହୁଛନ୍ତି, "ରେ ଭକ୍ତ ଭଞ୍ଜ ନରେଶ, ଶୁଣ, ଆମର ନିର୍ଦ୍ଦେଶ, ତୁମେ ଏଇଠୁ ତୁମ ରାଜ୍ୟକୁ ଫେରିଯାଅ। ତୁମ ରାଜ୍ୟରେ ଏକ ମନ୍ଦିର ନିର୍ମାଣ କରିବ, ଯେଉଁ ମନ୍ଦିରରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଦିନ ସନ୍ଧ୍ୟା ଆଳତୀ ସମୟରେ ଉପସ୍ଥିତ ରହିବୁ ଏବଂ ସେ ସମୟରେ ଏକ ଅପୂର୍ବ ପରିବେଶ ସେଇଠି ସୃଷ୍ଟି ହେବ।" ଯେତେବେଳେ ଏକଥା କହିଲେ, ବାସ୍ତବିକ ଖୁସି ହେଇଗଲେ କିଏ? ବୈଦ୍ୟନାଥ ଭଞ୍ଜ ଖୁସି ହେଇଗଲେ। କହିଲେ, "ପ୍ରଭୁ ଜଗନ୍ନାଥ ଜଗୁ ଜୀବନ, ଭକ୍ତ ହୃଦ ସର ପଦ ତପନ, ନୀଳମହୀଧର ମରକତ ମଣି, ଅପାର ସଂସାର ସିନ୍ଧୁ ତରଣୀ, ଭକ୍ତର ଚିରଧୀନ ଯେ ହେ ଭୃତ୍ୟର ମହିମା ପ୍ରଚାରୁଛ ବକ୍ଷେ, ବହିଣ ଚରଣ ଚିହ୍ନ ଯେ। ବାସ୍ତବିକ ତୁମେ ହେଉଛ ଭକ୍ତ ଭାବର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିଙ୍କ କୋଟି କୋଟି ପ୍ରଣାମ। ପ୍ରଣାମ ଜଣାଇଲେ, କହିଲେ ଠିକ୍ ଅଛି, ଆଉ କ'ଣ ଜଗନ୍ନାଥଙ୍କୁ ଯିବି ଭିତରକୁ ଦର୍ଶନ କରିବା ପାଇଁ, ପ୍ରଭୁ ତ ଏଇଠି ସ୍ୱୟଂ ଆସିକି ମୋ ନିକଟରେ ପହଞ୍ଚିଲେ। ତେଣୁ ପ୍ରଭୁଙ୍କୁ ପ୍ରଣାମ କରି ପାତ୍ରମନ୍ତ୍ରୀମାନଙ୍କ ସହିତ ନିଜ ରାଜ୍ୟକୁ ଫେରି ଆସିଲେ। ଆସିକରି ଏଠି ମନ୍ତ୍ରଣା କଲେ କିଭଳି ଭାବରେ ମନ୍ଦିର ନିର୍ମାଣ ହେବ, କେଉଁଠି ମନ୍ଦିର ନିର୍ମାଣ ହେବ ନା ରାଜନହରର ଦକ୍ଷିଣ ଦିଗରେ ବୁଢ଼ା ବଳଙ୍ଗର ଉତ୍ତର ଭାଗରେ ଏକ ବାଉଁଶ ବଣ ଥିଲା, ତାକୁ ପରିଷ୍କାର କରି ସେଇଠି ମନ୍ଦିର ନିର୍ମାଣ କରିବା ପାଇଁ ଚିନ୍ତା କଲେ। ଏବଂ ମନ୍ଦିର ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି ଯେ ମନ୍ଦିର କେମିତି ତିଆରି ହେବ, ମନ୍ଦିରର ନକ୍ସା କେମିତି ହେବ ଏବଂ ଅଭିଜ୍ଞ ଶିଳ୍ପୀ ସ୍ଥପତି କେଉଁଠୁ ଆସିବେ, ଏ କଥା ଚିନ୍ତା କରୁ କରୁ ଜଗନ୍ନାଥ ସ୍ୱପ୍ନରେ ମୁକୁନ୍ଦ ଦେବଙ୍କୁ କହିଲେ, ଶୁଣ ଭଞ୍ଜ ନରେଶ ମୋର ପରମ ଭକ୍ତ ମୋତେ ଦର୍ଶନ କରିବା ପାଇଁ ଆସିଥିଲେ, ଏକାକୀ ସେ ଦର୍ଶନ କଲେ ନାହିଁ, ପୂଜା ନିରଞ୍ଜକ ରାଜା ଫେରିଗଲେ, ତାଙ୍କ ରାଜ୍ୟରେ ମନ୍ଦିର ନିର୍ମାଣ କରିବେ, ତେବେ ତାଙ୍କୁ ସହାୟତା ପ୍ରଦାନ କର। ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁସାରେ ତତ୍କାଳୀନ ଗଜପତି ମୁକୁନ୍ଦ ଦେବ ଏକ ଦୂତ ପଠାଇଲେ। ଦୂତ ଆସିକି ପହଞ୍ଚିଲା ଭଞ୍ଜ ନରେଶଙ୍କ ପାଖରେ, କହିଲା ଛାମୁ ମୁଁ ଆସିଛି ଗଜପତି ମହାରାଜାଙ୍କ ନିକଟରୁ, ଏ ସମ୍ବାଦ ନେଇକରି ଆପଣ ମନ୍ଦିର ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି, ଅଭିଜ୍ଞ ସ୍ଥପତି ଏବଂ ଶିଳ୍ପୀ କାରିଗର ସମସ୍ତେ ପୁରୀରୁ ଆସିବେ ଏବଂ ଏଠି ମନ୍ଦିର ନିର୍ମାଣ ହେବ। ଯଥା ସମୟରେ ସେମାନେ ଆସିଲେ। ଦେଖନ୍ତୁ, ଯେଉଁମାନେ ଇନର କର୍ଡନ ଭିତରେ ରହୁଛନ୍ତି, ଅଭିଯୋଗ କରିବେ ନାହିଁ କି ମୋବାଇଲ ହଜିଗଲା କି ମୋ ପର୍ସ ହଜିଗଲା କି ମୋ ଗହଣା ହଜିଗଲା। ଆପଣମାନେ ଏବଂ ଯେଉଁ ମନ୍ଦିର ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁସାରେ, ବଡ଼ ଠାକୁର ବଳଭଦ୍ରଙ୍କର ଆଦେଶ ଅନୁସାରେ ଏ ମନ୍ଦିର ନିର୍ମାଣ କରାଯାଇଥିବାରୁ ସେ ମନ୍ଦିରର ନାମ ରଖିଲେ ହରି ବଳଦେବ ମହାପ୍ରଭୁ ବିଜେ। ଏବଂ ସେ ମନ୍ଦିରରେ ସେଇ ବର୍ଷ ପାଖରୁ 1575 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରଥଯାତ୍ରା ନିରବଚ୍ଛିନ୍ନ ଭାବରେ ଚାଲିଛି। କେବେ ରଥଯାତ୍ରା ବନ୍ଦ ହେଇନଥିଲା, କେବଳ କରୋନା ସମୟରେ ସରକାରୀ ନିର୍ଦ୍ଦେଶ କଟକଣା ଯୋଗୁଁ ରଥଯାତ୍ରା ବନ୍ଦ ହେଇଥିଲା।